ଜୟ ଜଗନ୍ନାଥ ସାଙ୍ଗମାନେ, ଡେଭ୍ ସେଭେନ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଅଦିନିଆ ପଣସ କଠାକୁ ଆଜି କେମିତି କଟର କଟର କରି କାଟି ପୁରା ସାଇଜ୍ କରି ତାକୁ ଗରମ ପାଣିରେ ହଳଦୀ ପକାଇ, କାଟି ରଖିଥିବା ପଣସ କଠାକୁ ପକାଇ ଟପ ଟପ କରି ପ୍ରେସର୍ କୁକର୍ 3ଟି ସିଟି ଦେଇ କାଢ଼ି ତେଲରେ ଭାଜି, ପୁଣି ଗରମ ମସଲା ତେଲରେ ପକାଇ, ଲଙ୍କା ପକାଇ, ଜିରା ପକାଇ, ପିଆଜକୁ କଟର କଟର କରି କାଟି ପିଆଜ ପକାଇ କଢ଼ାରେ ତାକୁ କଟର କଟର କରି ଭାଜିକି ବ୍ରାଉନ୍ କରି ଲଙ୍କା ଗୁଣ୍ଡ ପକାଇ, ପୁଣି ଗ୍ରାଇଣ୍ଡର୍ ଜାର୍ରେ ଅଦା, ରସୁଣ, ପିଆଜ, ଜିରା, ଧନିଆ, ଲଙ୍କା ପକାଇ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଙ୍ଗ ଘଟର ଘଟର କରି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ଢାଳି ତାକୁ କଟର କଟର କରି ମସଲାକୁ ଭଲସେ କଷି, ମସଲାରୁ ଭୁରୁ ଭୁରୁ ମସଲା ବାହାର କରି ଟମାଟୋକୁ କାଟି ପକାଇ, ପୁଣି ତାକୁ କଟର କଟର କରି କରି ମସଲାକୁ ଘାଣ୍ଟି, ପୁଣି ମସଲାରୁ ଭୁରୁ ଭୁରୁ ହେଇ ତେଲ ବାହାରି ବାହାରିଲା ପରେ, ପୁଣି କିଛି ସମୟ ପରେ ଟିକେ ପୁଣି କଷିକି, ପୁଣି ତେଲ ଭୁରୁ ଭୁରୁ ହେଇ ବାହାରିଲା ପରେ, ପୁଣି ପଣସ କଠାର ଯେଉଁ ଭାଜି ରଖିଥିବା କଟର କଟର କରି ତାକୁ ପକାଇ, ପଣସ କଠାକୁ ଆଳୁ ପୁଣି କଟର କଟର କରି ତାକୁ କିଛି ସମୟ କଷି ସାରିଲା ପରେ, ବାଗେଇ କିଛି ସମୟ କଷି ସାରିଲା ପରେ, ତାପରେ ଟିକେ ପାଣି ଦେଇ ଗରମ ମସଲା, ଚିକେନ୍ ମସଲା ପକାଇ, ପୁଣି କଟର କଟର କରି ତାକୁ କଷି ବାଗେଇକି, ପୁଣି ପାଣି ଦେଇକି ଟକ ଟକ ମକ ଫୁଟିଲା ପରେ, ପୁଣି ଲଙ୍କା ଟିକେ, କସ୍ତୁରୀ ମେଥି ଟିକେ ଦେଇ ତାକୁ ଗୋଳେଇ